ମୋ ଝିଅଟି ମାଗଣା ବସରେ ଯାଉଛି କଲେଜ, ଶାନ୍ତିରେ ଯାଉଛି, ଶାନ୍ତିରେ ଘରେ ପହଞ୍ଚୁଛି। ମୋର ବାପା ମାକୁ ଆଉ କଣ ଦରକାର ମୋର? କନକ ପୂର୍ତ୍ତି, ପାଠ ପଢୁଥିବା ମୋ ମାଟିର ଝିଅଟି। ଦେଖୁନାହାନ୍ତି, ପାଠ ପଢ଼ାର ସ୍ୱପ୍ନ ସାକାର ହୋଇଥିବାରୁ କେତେ ସେ ଖୁସି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଗୋବର୍ଦ୍ଧନପୁର ପଞ୍ଚାୟତର ଫୁଲଝର ଗାଁର ଆଦିବାସୀ ଝିଅ କନକର ଏ କାହାଣୀ ଶୁଣିଲେ ଆପଣ ବି ଫୁଲବର୍ଷା କରିବେ। ଝାଡେଶ୍ୱର କଲେଜ, କଲେଜ ଆଜି ମୁଁ କଲେଜ ଯାଇଥିଲି, ଦେଖା ହେଇଛି ନା ନାଇଁ? କଲେଜ ସବୁ ପରିବର୍ତ୍ତନ ହେଇଛି, ଭଲ ଲାଗୁଛି। ଆଚ୍ଛା, ତମ ବସ୍ ତମର ଯାଉଛି କଲେଜ କୁ, ଯାଉଛି ନା ନାଇଁ? ବସ ରେ ଯାଉଛ ନା କୋଉଥିରେ ଯାଉଛ? ଟିକେ କହିଦିଅ, ଟିକେ ନାଁଟା କହିଦିଅ। ମୋ ନାଁ କନକ ପୂର୍ତ୍ତି। ମୁଁ ଝାଡେଶ୍ୱର କଲେଜରେ ପଢୁଛି। ଆମ ବସ୍ ସୁବିଧା କରିଦେଇଛନ୍ତି ଆମର। ଆମେ ସବୁବେଳେ ବସରେ ଯାଉଛୁ କଲେଜ। ଆଉ ଆମ କଲେଜ ବି ଡେଭଲପମେଣ୍ଟ ହେଲାଣି, ଆମକୁ ବହୁତ ଭଲ ଲାଗୁଛି। ଆମ ଝିଅର କଥା। ମୋ ଝିଅଟି ମାଗଣା ବସରେ ଯାଉଛି କଲେଜ, ଶାନ୍ତିରେ ଯାଉଛି, ଶାନ୍ତିରେ ଘରେ ପହଞ୍ଚୁଛି। ମୋର ବାପା ମାକୁ ଆଉ କଣ ଦରକାର ମୋର? ଝିଅ ଆଜି ପାଠ ପଢୁଛି, ମନ ଦେଇ ପାଠ ପଢୁଛି। ସବୁ ଝିଅ ମାନେ କଲେଜକୁ ଶାନ୍ତିରେ ଯାଉଛନ୍ତି। ପଢ଼ିବାର ସ୍ୱପ୍ନ ତାର ପୂରଣ ହୋଇଛି। କଲେଜ ଯିବାକୁ କିଛି ବି ଅସୁବିଧା ହେଉନି। ବସ୍ରେ ସେ କଲେଜ ଯାଉଛି, ପାଠ ପଢୁଛି, ରୋଜଗାର କରିବ, ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ଆମ କନକ ପୂର୍ତ୍ତି।